ଗୋଟିଏ ଘଟଣା ଯେତେବେଳେ ଘଟିଯାଏ ସେଟା ରାଜନୈତିକ ଲିଙ୍କ ସେତେବେଳେ ନଥାଏ। ପର ମୁହୂର୍ତ୍ତରେ ଯେଉଁ ଯେଉଁ ପୋଲିସ ମାନେ ତାଙ୍କର ଫେସ୍ ଭ୍ୟାଲ୍ୟୁ ହଉ, ରାଜନୈତିକ ବ୍ୟକ୍ତିଙ୍କର ଫେସ୍ ଭ୍ୟାଲ୍ୟୁ ହଉ, କାରଣ ସମ୍ବିଧାନରେ କୁହାଯାଉଛି ଯେ ଗୋଟିଏ ସମ୍ବିଧାନ ଗୋଟିଏ ତାର ଆମର ପ୍ରତ୍ୟେକ ମଣିଷର ଧନ ଆଉ ଜୀବନ ରକ୍ଷା ତାର ପ୍ରାଥମିକତା, ସରକାରଙ୍କର ପ୍ରାଥମିକତା। ତେଣୁକରି ଯେତେବେଳେ ଗୋଟେ ମିସିଂ ହେଇଯାଉଛି ଝିଅଟେ, ସରକାରଙ୍କ ଉପରେ ଡାଇରେକ୍ଟ ଆସୁଛି, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଡାଇରେକ୍ଟ ଇଲଜାମ ଲାଗୁଛି ଯେ ଆପଣଙ୍କର ରାଜ୍ୟରେ ପିଲା ମିସିଂ ହଉଛନ୍ତି, 6 ମାସ ହେଲେ ସେଠି ସରକାର କଣ କରୁଛି? ସରକାରଙ୍କ ଗୃହ ବିଭାଗ ଅଣ୍ଡରରେ ପୋଲିସ, ସେଠି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସେଥିରେ ହସ୍ତକ୍ଷେପ କରିବା ଦରକାର।